ସାଙ୍ଗମାନେ ଆଜି ବନେଇବା ନାଲି ବୋରେଇ ମାଛ ଆମ୍ବୁଲ ପକେଇ ସୁକସୁକିଆ କରି ରାନ୍ଧିବା। ସେଥିଲାଗି ଆମେ ନେଇଛେ ଗୋଟେ କେଜି ନାଲି ବୋରେଇ, ତାକୁ ବାଛିକି କାଟି ଦେଇଛେ। ଏବେ ଗୋଳେଇ ଦେବା। ପ୍ରଥମେ ପକେଇବା ହଳଦୀ ଗୁଣ୍ଡ 2 ଚାମଚ, ଲୁଣ 1 ଚାମଚ ପକେଇକି ଆମେ ଯେଉଁ ବାଛିଛେ ନାଲି ବୋରେଇ ମାଛକୁ କାଟିକୁଟି ଭଲକି ଧୋଇକି ପ୍ରଥମେ ଗୋଳେଇକି ରଖିଦେବା। ଏବେ କଢ଼େଇ ନେବା। କଢ଼େଇରେ ଅଏଲ 100 ଗ୍ରାମ ନେବା, କାରଣ ଗୋଟେ କେଜି ମାଛ ହେଲାଣି। ମାଛକୁ ଆମେ ପ୍ରଥମେ ଭାଜି ନେବା। ଆସ୍ତେ ଆସ୍ତେ କରିକି ମାଛ ପକେଇବେ। ସମୁଦ୍ର ମାଛ, ନରମ ମାଛ, ଖାଇବାକୁ ଭାରି ଟେଷ୍ଟ। ଆଜି ଆମେ ଗାଁ ଷ୍ଟାଇଲରେ ଆମ୍ବୁଲ ପକେଇକି ସୁକସୁକିଆ କରିବା। ଦେଖିବା କେମିତି ଟେଷ୍ଟ ହେଉଛି, ଖଟା ଖଟା। ଏବେ ତ ପରିବାର ରେଟ୍ ବହୁତ। ଦେଖନ୍ତୁ ମାଛକୁ ଏଇଭଳିଆ ହାର୍ଡ଼ କରି ଭାଜିବେ। ମାଛ ଭାଜି ସାରିଲେ ଆମେ ନେବା ଲଙ୍କା, ପିଆଜ ନେବା 100 ଗ୍ରାମ, ରସୁଣ 40 ଗ୍ରାମ, ଟମାଟର 150 ଗ୍ରାମ, ଲଙ୍କା 4-5 ନେବା। ଏବେ ଆମେ ଗ୍ରାଇଣ୍ଡରରେ ବାଟିବା ପାଇଁ ମସଲା ନେଇଯିବା। ଜିରା 1 ଚାମଚ ନେବା, କଳା ସୋରିଷ 3 ଚାମଚ ନେବା, କାରଣ ସୋରିଷ ଏ ତରକାରୀରେ ମୁଖ୍ୟ। ଏବେ ଆମେ ଯେଉଁ ରସୁଣ ନେଇଥିଲେ ରସୁଣକୁ ବି ଆଧାରେ ଦେଇଦେବା। ସୋରିଷ, ଜିରା ଆଉ ରସୁଣକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେବା। ମାଛ ଆମେ ଭାଜି ସାରିଛେ। ଏବେ କଡ଼େଇ ବସେଇ ପୁଣି 50 ଗ୍ରାମ ଅଏଲ ନେବା। ଏବେ ଜଷ୍ଟ ଅଳ୍ପ ଟିକେ ଫୁଟଣ ପକେଇବା। ଫୁଟଣ ଫୁଟିଲେ ପିଆଜ ଆଉ କଞ୍ଚା ଲଙ୍କା ପକେଇବା। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ସବୁଠୁ ଦାମିକିଆ ଜିନିଷ ବର୍ତ୍ତମାନ ଯେଉଁଟା ଚାଲିଛି ଟମାଟର, ତାକୁ ପକେଇବା। ଟମାଟୋ ପକେଇ ଭଲ ଭାବେ କଷିବା। ଜଷ୍ଟ ଟିକେ କଷି ହେଇଗଲେ ଆମେ ଆଡ଼୍ କରିବା ଯେଉଁ ମସଲା ବାଟିଥିଲେ ସୋରିଷ, ଜିରା ଆଉ ରସୁଣ, ତାକୁ ଆଡ଼୍ କରି ନେବା। ପୁନର୍ବାର କଷିବା। ଆଜି ବନଉଛେ ନାଲି ବୋରେଇ ମାଛ ସହିତ ପଡ଼ିବ ଆମ୍ବୁଲ। ଆଙ୍ଗୁଠି ଚାଟିକି ଖାଇବେ, ଏଭଳିଆ ବନେଇକି ଖାଆନ୍ତୁ। ଏବେ ମସଲାକୁ ଆମେ କଷିବା। କିଛି ସମୟ କଷିଲା ପରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ 1 ଚାମଚ, ନାଲି ଲଙ୍କା ଗୁଣ୍ଡ 1 ଚାମଚ, ଆମେ କଞ୍ଚା ଲଙ୍କା ପକେଇଥିଲେ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା, କାରଣ 1 କେଜି ମାଛ ହେଲାଣି। ଆପଣ ଯେଉଁ ହିସାବରେ ମାଛ ନେବେ ସେହି ହିସାବରେ ଲୁଣ ପକେଇବେ। ଏବେ କଷିବା ମସଲାକୁ। ସୋରିଷ ବାଟଣରେ ଆମ୍ବୁଲ ପଡ଼ିକି ଯେଉଁ ନାଲି ବୋରେଇ ମାଛ, ସମୁଦ୍ର ମାଛ, ଆହା ମନ ଖୁସି ହେଇଯିବ ଖାଇଲେ। ଦେଖନ୍ତୁ ମସଲା ଆମର କଷା ଚାଲିଛି। କିଛି ସମୟ କଷିଲା ପରେ ଆମେ ଦେଇଦେବା ମସଲାରେ ପାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆଡ଼୍ କରିବା ପାଣି। ଆପଣମାନେ ଗରମ ପାଣି ୟୁଜ୍ କଲେ ଭଲ। ଆମେ ସେ ଯେଉଁ ମସଲା ବଟା ହେଇଥିଲା ଯେଉଁ ଗ୍ରାଇଣ୍ଡର ମଗ, ସେଇଥିରେ ପାଣି ପିଛୁଳେଇକି ଦେଇଦେଲେ। ଏବେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ଭଲ ଭାବେ ପାଣି ଦେଇ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଆମେ ଆଡ଼୍ କରିବା ଯେଉଁ ମାଛ, ତା ପୂର୍ବରୁ ଆମେ ଆଡ଼୍ କରିବା ଆମ୍ବୁଲ, 4-5 ଆମ୍ବୁଲ ପକେଇଦେବା। ଆମ୍ବୁଲ ପକେଇଲେ, ଆମ୍ବୁଲଟି ଫୁଟିଲେ ପାଣି ସହିତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆଡ଼୍ କରିବା ଭାଜିକି ରଖିଥିବା ନାଲି ବୋରେଇ ମାଛ। ଥରେ ଏଇଭଳିଆ ନାଲି ବୋରେଇ ସମୁଦ୍ର ମାଛ ବନେଇ ଖାଆନ୍ତୁ, ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ତା ସହିତ ଆମ୍ବୁଲ ମାଛକୁ ସାଇଜ୍ କରି ଦେଇଦେବେ। ଭଲ ଭାବେ ମାଛକୁ ସେ ପାଣିରେ ବୁଡ଼େଇ ଦେବେ। ପୁରା ସୁକସୁକିଆ କରିବା ଘୋଡ଼େଇକି। କିଛି ସମୟ ଛାଡ଼ିଦେବା। ତାପରେ ଟ୍ରାଏ କରିବା ନାଲି ବୋରେଇ ସୁକସୁକିଆ। କିନ୍ତୁ ଏପର୍ଯ୍ୟନ୍ତ ସରିନି, ଲାଷ୍ଟକୁ ଆଧାରେ ଆଉ ଗୋଟେ ଜିନିଷ ଆଡ଼୍ ହେବ। କ'ଣ ଆଡ଼୍ ହେବ ଜାଣିଛନ୍ତି? ଏବେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି ଆମର ନାଲି ବୋରେଇ ମାଛର। ଏବେ ମାଛ ଆମର ପ୍ରାୟତଃ ରେଡ଼ି। ଏବେ ଆମେ ଆଉ ଉପରେ ଆଡ଼୍ କରିବା 2 ଚାମଚ କଞ୍ଚା ସୋରିଷ ତେଲ। ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଥରେ ଟ୍ରାଏ କରନ୍ତୁ, ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ମୁଁ ଆଉ ରହିପାରୁନି, ଚାଲନ୍ତୁ ଦାନା ନେବା। ଆଏ ସାଙ୍ଗମାନେ, ଆଜି ବନା ହେଇଛି ନାଲି ବୋରେଇ ମାଛ, ସମୁଦ୍ର ମାଛ, ତାକୁ ସୋରିଷ ଆଉ ଆମ୍ବୁଲ ପଡ଼ିକି ସୁକସୁକୁଆ ହେଇଛି, ମାନେ ସୁକସୁକିଆ ହେଇଛି, କଞ୍ଚା ଲଙ୍କା ପଡ଼ିଛି, ତା ସାଙ୍ଗରେ ଉଷୁନା ଭାତ ଆଉ ଲେମ୍ବୁ କଞ୍ଚା ଲଙ୍କା ତ ସବୁଥିରେ ଥିବ। ଆଜି ଟ୍ରାଏ କରିବା ନାଲି ବୋରେଇ ମାଛ ଗୋଟାଏ କଣ୍ଟା କେମିତି ଲାଗୁଛି ଦେଖିବା। ଏଇ ସାଇଜ୍ ମାଛ ନାଲି ବୋରେଇ, ବଡ଼ ବଡ଼।
हाइट देखिक आणवे बढ़िया टेस्ट ए वन टेस्ट पक थे खातु आंबूल पकेबे निश्चिंत चैनल को सब्सक्राइब करूँ और जो घंटी बटन न दबे पटाखी जाए दबे दिखे लाइक शेयर कमेंट निश्चिंत करेंगे नाली बोरे केमती लगला कमेंट रे कहते हैं।